ଦାଗ। କବି ଜ୍ଞାନୀ ଦେବାଶିଷ ମିଶ୍ର। ଦାଗର ଡରରେ ସାଇତି ପାରିନି କିଛି। ପ୍ରେମ, ପୁଣ୍ୟ, ପାପ ଯେତେବେଳେ ଯାହା ବି ମିଳିଲା ଧୋଇ ଦେଇଛି। ସବୁ ଦାଗ ଛାଡ଼ିନି, କିଛି ଦାଗ ଦେହରେ ଶୁଖିଛି। ଆରଣ୍ୟକ ଉତ୍ତେଜନାରେ ଝାଉଁଳି ପଡ଼ୁଥାଏ ଜୀବନ। ବ୍ରାହ୍ମଣତ୍ୱ ଆବରିବ ସେ ବିବେକ, ପାଣ୍ଡିତ୍ୟ ରୁଦ୍ଧ ଦିଏ ଆବେଗ। ଏସବୁ ଦାଗ ନାହିଁ ବୋଲି ଯେ ମୁଁ ଭୋଗିନି, ସେମିତି କୁହନି। ବାଁ ଆଖିପତା ତଳେ ଯୋଉ କଳା ଛାଇଟା ଦିଶୁଛି, ସେ ଦାଗଟି ମୋ ଈର୍ଷା ଅୟୂଷା କାମନାର। ପିଠିରେ ପାଲଟିଛି ଯୋଉ ନୋଳା, କାହା ଅଭିଜାତର କୋରଡ଼ ମାଡ଼ର, ତା ପିଠି ପାଖକୁ ଯେଉଁ ଟିକକ ହାତ ଆଉଁସା କାହା ପ୍ରେରଣାର, ଛାତି ତଳର ନାଁ ନଥିବା ଦାଗଟି ଅନ୍ତରଙ୍ଗ ବିଗତ ପ୍ରେମର। ଦେହର ଗୋଟିଏ ଦାଗକୁ ବି ଘୋଡ଼ାଇ ପାରୁନି ପୋଷାକ। ଛାତିର ଦାଗକୁ ନିଅଣ୍ଟ କରୁଛି କନା। କଳଙ୍କର ଦାଗକୁ ଅଣ୍ଟୁନି ମାଟିକି ଆକାଶ। ମୁଁ ଦାଗରେ ଲଙ୍ଗଳା, ମୋ ଲଙ୍ଗଳାମିରେ ବି ଦାଗ। ଯଦିଓ ଦାଗକୁ ଲୁଚେଇବାକୁ ପିତ୍ତଳ ଗରା ଭଳି ବାରମ୍ବାର ମାଜିଛି ମୁଁ, ପୁଣି ଥରେ ପଥର କୂଅରେ ବାଜି ସତେ ହୋଇଯାଇଛି ପୁରୁଣା ଦାଗ। ଏବେ ତ ପ୍ରତି ମୂଳ ଉପରେ ଦାଗ, ଆଉ ଦାଗ, ଆଉ ଦାଗ। ପ୍ରତି ମଣିଷର ଛାଇରେ ଆକ୍ରମଣଗତ ସୁନା କଙ୍କଣ ଧରିଥିବା ଗୋଟିଏ ବାଘ।